ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ ତିନି ଦିନ ଧରି ବିଜେଡି ଆନ୍ଦୋଳନ କରିବ। ସେପଟେ ମମିତା ମେହର ହତ୍ୟା ଘଟଣାରେ ବିରୋଧୀ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ମମିତା ମେହରଙ୍କ ପରିବାରକୁ ନ୍ୟାୟ ଦାବିରେ ବିରୋଧୀ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଯୁବ ଛାତ୍ର ଏବଂ ମହିଳା ରାଜରାସ୍ତାକୁ ଓହ୍ଲାଇବ। ଆନ୍ଦୋଳନ ବନାମ ଆନ୍ଦୋଳନ। ମମିତା ମେହର ହତ୍ୟା ମାମଲାରେ ଛନ୍ଦି ହୋଇପଡ଼ିଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବାକୁ ବିଜେଡି ଆନ୍ଦୋଳନ ପନ୍ଥା ଆପଣାଇଥିବା ବିଜେପି ନେତ୍ରୀ ଲେଖାଶ୍ରୀ ସାମସିଆର କହିଛନ୍ତି। ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବାକୁ ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ କସରତ। ଇଏ କେବଳ ନିର୍ବାଚନୀ ଧୂଆଁବାଣ ତାଙ୍କର, ଯେହେତୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି। ଆଉ ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ରାଜରାସ୍ତାରେ ଠିଆ ହେବା ହେତୁ ବିଜୁ ଜନତା ଦଳ ଗୋଟେ ବାହାନା ଖୋଜୁଛି ଯାଇକି ପ୍ରତିବାଦ କରିବା ପାଇଁ କି। ସେପଟେ ବିଜେଡି କହିଛି ତିନି ଦିନ ଧରି ଆନ୍ଦୋଳନ ଚାଲିବ। ଆଚ୍ଛା ଦିନ ନାରା ଦେଇ ସରକାର ଆସୁଥିବା ବିଜେପି ସରକାରର ଜବାବ ଦେବେ। ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ତରଫରୁ ଆସନ୍ତା 22 କଟକ ଆରଡିସି ଜୋନ୍, 23 ସମ୍ବଲପୁର ଆରଡିସି ଜୋନ୍ ଏବଂ 24 ତାରିଖ ବରହମପୁର ଆରଡିସି ଜୋନ୍ ଅଣ୍ଡରରେ ଥିବା ସମସ୍ତ ବ୍ଲକରେ ତୀବ୍ର ଆନ୍ଦୋଳନ କରାଯିବ। ଏ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ର ରେଟ୍ ମୂଲ୍ୟ ବୃଦ୍ଧି ନ କମିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଗୋଟେ ଦୁର୍ବାର ଆନ୍ଦୋଳନରେ ପରିଣତ ହେବ। ଉଭୟ ବିଜେପି ଏବଂ ବିଜେଡିର ଆନ୍ଦୋଳନରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଏନେଇ ବିଭିନ୍ନ ମହଲରେ ନିନ୍ଦା ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।